ଚାଷୀଙ୍କ ପାଇଁ ଡବଲ ଧମାକା ନ୍ୟୁଜ୍ ଖାତାକୁ 2000 ନୁହେଁ ଆସିବ 9500 ଟଙ୍କା ଚାଷୀମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଏଥର ଖାତାକୁ ଆସିବ ଡବଲ ଟଙ୍କା ଜାଣନ୍ତୁ କେବେ ଆସିବ 9500 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯାହାକି PM କିଷାନ ଯୋଜନା ଭାବରେ ମଧ୍ୟ ଜଣାଶୁଣା 2019ରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହା ଏକ ବୈପ୍ଳବିକ କାର୍ଯ୍ୟକ୍ରମ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶର କ୍ଷୁଦ୍ର ଓ ମଧ୍ୟମ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା କୃଷି କାର୍ଯ୍ୟକଳାପ ଜାରି ରଖିବା ଏବଂ ସେମାନଙ୍କର ଜୀବିକା ନିର୍ବାହ କରିବା ଦେଶର କୃଷକମାନଙ୍କ ସହିତ ଆନ୍ଧ୍ର ତେଲେଙ୍ଗାନା କୃଷକମାନଙ୍କ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ପୂର୍ବ ଟ୍ରାନ୍ସ ଅର୍ଥାତ 16ତମ ଟ୍ରାନ୍ସ ଫେବୃଆରୀ 2024ରେ ରିଲିଜ କରିଥିଲେ ଏହି ଯୋଜନାର କିସ୍ତି ପ୍ରତି 4 ମାସରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ ଏହାର ଅର୍ଥ ହେଉଛି ପ୍ରତ୍ୟେକ କିସ୍ତି ପାଇଁ 2000 ଟଙ୍କା ହାରରେ 3ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଜମା ହେବ PM କିଷାନ 17ତମ ଟ୍ରାନ୍ସ ମେ 2024 ଶେଷ କିମ୍ବା ଜୁନ୍ 2024 ଆରମ୍ଭରେ ରିଲିଜ ହେବାର ସମ୍ଭାବନା ଅଛି ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇନାହିଁ ଏପର୍ଯ୍ୟନ୍ତ 16ଟି ଏପିସୋଡ଼ ରିଲିଜ୍ ହୋଇଛି 17ତମ କିସ୍ତି ପାଇବା ପାଇଁ EKYC କରିବା ଆବଶ୍ୟକ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏଥିରେ ତେଲେଙ୍ଗାନା ସରକାର ରାଇଥୁ ବନ୍ଧୁ ମାଧ୍ୟମରେ ଚାଷୀଙ୍କୁ 10000 ଟଙ୍କା ପ୍ରଦାନ କରୁଛନ୍ତି ବର୍ଷା ସିଜିନ୍ରେ ରିଥୁ ଭରସାଙ୍କ ନାମରେ କଂଗ୍ରେସ ସରକାର 15000 ଟଙ୍କା ପ୍ରଦାନ କରିବେ ଏହାର ଅର୍ଥ ହେଉଛି ପ୍ରତ୍ୟେକ ବର୍ଷ ମୋଟ 21000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହେବ କିନ୍ତୁ ଜୁନ୍ ପ୍ରଥମ ସପ୍ତାହରେ PM କିଷାନ ପାଣ୍ଠିରୁ 2000 ଟଙ୍କା ଜମା ହେବା ପରେ ଏକର ପିଛା 7500 ଟଙ୍କା ମୌସୁମୀ ସମୟରେ ତେଲେଙ୍ଗାନା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ଏହାର ଅର୍ଥ କୃଷକମାନେ ଏକାଥରକେ ନିବେଶ ସହାୟତା ଅଧୀନରେ 9500 ଟଙ୍କା ପାଇବେ PM କିଷାନ ସମ୍ମାନ ନିଧି PMKisan.gov.in ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି କୃଷକମାନେ ଆଗାମୀ କିସ୍ତି ବିଷୟରେ ସୂଚନା ପାଇପାରିବେ ଏହା ବ୍ୟତୀତ କୃଷି ମନ୍ତ୍ରଣାଳୟ ୱେବସାଇଟ୍ PM କିଷାନ ସମ୍ମାନ ନିଧି ହେଲ୍ପଲାଇନ୍ ନମ୍ବରରୁ ମଧ୍ୟ ଅଧିକ ସୂଚନା ମିଳିପାରିବ ଏହା ମନେ ରଖିବା ଉଚିତ ଯେ ଯେଉଁମାନେ ଏହି EKYC ଅତିକ୍ରମ କରିନାହାନ୍ତି ସେମାନେ ଏଥର 17ତମ କିସ୍ତି ପାଇବେ ନାହିଁ ତେଣୁ ଯଥାଶୀଘ୍ର EKYC କରି ନିଅନ୍ତୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ